ଖୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତ ଅଧୀନରେ ଥିବା ଚୁଳାପାଡ଼ି ଗାଁର ଶତାଧିକ ମହିଳା ପୁରୁଷ ଏକାଠି ହୋଇ ଆଜି ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟଠାରେ ନିଜ ଗ୍ରାମ ଚୁଳାପାଡ଼ିଠାରେ ସ୍ଥାୟୀ ବାସିନ୍ଦା ନିମନ୍ତେ ହାଲ ବିସ୍ଥାପିତ ପରିବାର ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ଗତକାଲି ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଅତିରିକ୍ତ ତହସିଲଦାର ସୁନାବେଡ଼ା ପୋଲିସ ମିଳିତ ଓୟୁଏଟି ଫାର୍ମ ପରିଦର୍ଶନ କରିଥିବାବେଳେ ଚୁଳାପାଡ଼ି ଗ୍ରାମବାସୀଙ୍କୁ ଦେଖିବାକୁ ପାଇଥିଲେ। ସେମାନଙ୍କର ସେଠି ଘର କରିଥିବା ଦେଖି ତହସିଲ କାର୍ଯ୍ୟାଳୟକୁ ସେଠିକାର ପ୍ରମାଣପତ୍ର ଦେଖାଇବା ପାଇଁ ଆଦେଶ ଦେଇଥିଲେ। ଏହାକୁ ଭିତ୍ତି କରି ବିସ୍ଥାପିତ 22 ଖଣ୍ଡ ଗ୍ରାମବାସୀ ଚୁଳାପାଡ଼ି ପାଙ୍ଗିଗୁଡ଼ା ଥାର୍ଲାପୁଟୁ ସିନ୍ଧିପୁଟୁ କଡ଼ିଗାଁ ବିଲେଇଗୁଡ଼ା ଜଡ଼ଗୁଡ଼ା ପୁରୁଣା ସୁନାବେଡ଼ା ଜି ତହସିଲ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ହାଲ ବିସ୍ଥାପିତ ସଂଘ ସଭାପତି ତ୍ରିଲୋଚନ ମୁଦୁଲି କହିବା ଅନୁଯାୟୀ ବିସ୍ଥାପିତ ପରିବାର ପୂର୍ବରୁ କୋର୍ଟ ଦ୍ୱାରସ୍ଥ ହୋଇଥିବାବେଳେ ଏହାର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ନେଇ ଆଜି କୌଣସି ନଥିପତ୍ର ତହସିଲ କାର୍ଯ୍ୟାଳୟରେ ଦର୍ଶାଇ ନଥିବା କହିଛନ୍ତି। କୋର୍ଟ ଯାହା ରାୟ ଦେବେ ତାହା ଆମେ ପାଳନ କରିବେ ବୋଲି ସଂଘର ସଭାପତି ତ୍ରିଲୋଚନ ମୁଦୁଲି କହିଛନ୍ତି। ହାଲ ନିର୍ମାଣ ସମୟରେ ପ୍ରାୟ 22 ଖଣ୍ଡ ଗ୍ରାମ ବିସ୍ଥାପିତ ହୋଇଥିଲେ। ସେମାନଙ୍କ ଅଧୀନରେ ଥିବା ପ୍ରାୟ 12,000 ଏକର ଜମି ହାଲ ଅଧିଗ୍ରହଣ କରିଥିଲା। ତେବେ ହାଲ ନିର୍ମାଣର 60 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ବହୁ ଏକର ଜମି ପଡ଼ିଆ ପଡ଼ିଛି। ହାଲ ବିସ୍ଥାପିତଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଇନଥିବା ବେଳେ ସେମାନଙ୍କ ପରିବାର ସ୍ୱତ୍ୱାଧିକାରୀ ମଧ୍ୟ କୌଣସି ସୁବିଧା ସୁଯୋଗ ହାଲ ପକ୍ଷରୁ ପାଇପାରି ନାହାନ୍ତି। ହାଲ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ, ଆଜି ଆମେ ଆସିଥିଲୁ, ତହସିଲଦାର ସାର୍ମାନେ ଆସିଥିଲେ ଆମର ଚୁଲାପାଡ଼ି ଗାଁକୁ, ଡକ୍ୟୁମେଣ୍ଟ ଆଣିକି ସୋମବାର ଦିନ ଆମକୁ ଦେଖାଇବେ ବୋଲି କହିଥିବାରୁ ଆମେ ଆସିଛୁ ଆଜି। କିନ୍ତୁ ଆମେ ତହସିଲଦାରକୁ ବର୍ତ୍ତମାନ ଆମେ ଡକ୍ୟୁମେଣ୍ଟ ନିଜେ ଦେଇପାରିବୁ ନାହିଁ, ଯେହେତୁ ଉଚ୍ଚ ନ୍ୟାୟାଳୟରେ ଆମର ବିଚାରାଧୀନ ଅଛି। ତେଣୁକରି ଆମେ ନିଜେ ଡକ୍ୟୁମେଣ୍ଟ ଦେବାଟା ମିଶା ଉଚିତ ନାହିଁ। ଏବେ ଡକ୍ୟୁମେଣ୍ଟ ଦେଇନୁ, କଥାବାର୍ତ୍ତା ହେଇକରି ଯାଉଛୁ। ଆଉ ଏବେ ଯେଉଁ ଆମର ହାଇକୋର୍ଟ ଓକିଲଙ୍କୁ ମଧ୍ୟ କଥାବାର୍ତ୍ତା କରାଇଲୁ ଯେ ସେଇଟା ହାଇକୋ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି ବୋଲି ତାଙ୍କର ସହିତ କଥାବାର୍ତ୍ତା ହେଲେ। ଆଉ ଡକ୍ୟୁମେଣ୍ଟଟା ବୋଇଲେ ଜମିର ପାଟା ନଥିପତ୍ର ଏସବୁ ଆଣିକରି ଦିଅ, ତୁମେ ସତରେ ସେଠି ଲକି ମିଥରେ ବୋଲି ଡାକିଥିଲେ ଆଜି, କିନ୍ତୁ ଆମେ ସେ ଡକ୍ୟୁମେଣ୍ଟଟା ଦେଇପାରିଲୁ ନାହିଁ ଯେହେତୁ ଉଚ୍ଚ ନ୍ୟାୟାଳୟରେ କେସ୍ଟା ଅଛି। ଏବେ ବର୍ତ୍ତମାନ ଆମେ ଯାଉଛୁ, ଆଉ ଥରେ କହିଲେ ଯେ ତୁମେ ଗୋଟେ କପି ଆମକୁ ବି ଦିଅ ଯେ ଆମର ହାଇକୋର୍ଟ ଚାଲିଛି ଆଉ ଆମେ ସେ ଜାଗାକୁ ଆମେ ଯିବୁ ନାହିଁ। ଏବେ ଆମେ କାଲିକୁ ଲେଖିକରି ଦେବୁ ଲିଖିତ ଆକାରରେ, ଆଉ ୱେଟି ପାରମ୍କୁ ମଧ୍ୟ ଦେବୁ, ତାଙ୍କୁ ବି ଦିଅ ବୋଲି କହିଛନ୍ତି। ଆମର ଆଜି ଏତିକି କଥାବାର୍ତ୍ତା ହେଇକରି ଆଜି ଆମର ଏଠୁ ଯାଉଛୁ। କେତେ ବିସ୍ଥାପିତ ଗାଁ ହେଲା ପାଙ୍ଗିଗୁଡ଼ା, ତାଲାପୁଟ, ସିନ୍ଧିପୁଟ, ଚକର୍ଲିପୁଟ, ଚିକାପାର, ଚୁଲାପାଡ଼ି, ବଡ଼ିଗୁଡ଼ା ସମ୍ପୂର୍ଣ୍ଣ ବିସ୍ଥାପିତ, ଆଉ ଗୋଟେ ଆମର କଡ଼ିଗାଁ ବିଲାଇଗୁଡ଼ା ସମ୍ପୂର୍ଣ୍ଣ ବିସ୍ଥାପିତ, ଆଉ ଆଂଶିକ ବିସ୍ଥାପିତ ହେଲା ଆମର ପାଖାପାଖି ଯେତିକି ଗାଁ ଅଛି, ଏବେ ତ ନା ମୁଁ ନେବି ନାହିଁ, 22ଟା ଗାଁ, ଟୋଟାଲ 22ଟା ଗାଁ। ଆଉ ଆଗକୁ ଆଗେ ଯଦି ଏସବୁ ଆମର ନ୍ୟାୟ ପାଇବା ପାଇଁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛୁ, ଯଦି ଏଠି ଜବରଦସ୍ତ କେତେବେଳେ ବି କୁ ସରକାର କିମ୍ବା କୁ ଅଫିସର ଆସିକି ଯଦି ଏଠି ଗାରିମା ଦେଖାଇକରି ଯଦି ଆମମାନଙ୍କୁ ଉଚ୍ଛେଦ କରିବାକୁ ଆସିବ, ତାପରେ ସେଇଟା ହାଇକୋର୍ଟ ବିଚାର କରିବ, ଆମେ ସେଇଟା କହିପାରିବୁ ନାହିଁ ସାର୍। ଏତିକି ଆମର ରହିଲା। ବିତ ବର୍ତ୍ତମାନ ନିଜ ଗାଁରେ ଆସିଛନ୍ତି, ନିଜ ଗାଁରେ ଚାଷବାସ କରି ରହିଛନ୍ତି ଏବେ ବର୍ତ୍ତମାନ, ସେମାନଙ୍କୁ ଏଠରୁ ଉଠି ଯାଅ, ଏଠରୁ ଉଠି ଯାଅ, ଆମେ ତୁମକୁ ଥଇଥାନ କରୁ ବୋଲି କହୁଛନ୍ତି। ଯେ ମୁଁ ଗୋଟେ କଥା ପର୍ସନ ମାନେ କ୍ୱେଶ୍ଚିନ୍ କରୁଛି ଯେ 1964 ବର୍ଷରୁ ଆଜି ପର୍ଯ୍ୟନ୍ତ 55 ବର୍ଷ ହେବାକୁ ଗଲାଣି, ସରକାରର ନିଦ ଭାଙ୍ଗିନଥିଲା, ସରକାର ଆଖି ଦେଖାଯାଉନଥିଲା, ଏଠରୁ ଉଠାଇ ଦେଲା ପରେ କୁଠି ମଲେ କୁଠି ଜିଲେ ତାଙ୍କର ପାଖରେ ହିସାବ ନାହିଁ ଏବେ ପର୍ଯ୍ୟନ୍ତ। ଏବେ ଆସି କହୁଛନ୍ତି ଯେ ଆମେ ଥଇଥାନ କରିଦେବୁ, ଜମି ଦେବୁ, ଏଟା ମାନେ ଆମେ ମାନେ ଏଟାକୁ ବିଶ୍ୱାସ କରିନୁ ଯେ ଥଇଥାନ କରିବେ ଆଉ ଆମମାନଙ୍କୁ ଜମି ଦେବେ। କାହିଁକିନା ଓଡ଼ିଶା ସରକାର କହୁଛି ବର୍ତ୍ତମାନ ବି ଜଳ ଜମି ଜଙ୍ଗଲ ଉପରେ ପ୍ରତ୍ୟେକ ଆଦିବାସୀ ଜମିନକୁ 5 ଏକର ଲେଖାର ଜମି ଦେବି, ପାଠା କରିଦେବି ବୋଇଲା, ଆଜି ପର୍ଯ୍ୟନ୍ତ ବିଫଲ ହୋଇଛି, କେବେ ସଫଲ ବି ହେଇନି। ତେଣୁକରି ଆମେ ଭାବୁଛୁ ଯେ ଏଟା ବି ସଫଳ ହେବ ନାହିଁ, ଏଟା ବିଫଲ ହେବ, ଆମକୁ ବୁତେଇବା ପାଇଁ ସବୁ ମାନେ କଥା କହୁଛନ୍ତି। ମୁଁ ଏଟା ତ ଆଗକୁ ଆମେ କିଛି କରିପାରୁନା, ଆମର ହାତରେ କିଛି ନାହିଁ, ହାଇକୋର୍ଟରେ ଗଲା ପରେ ଆମର ହାତରେ କିଛି ନାହିଁ, ହାଇକୋର୍ଟରେ ହିଁ ଯାହା ବିଚାର କରିବ। ଆଜ୍ଞା।
मो ना होची रमलु पांगी मो आल विस्थापित संपादक अटे। वर्तमान आमे पांगीगुड़ा तालापुर आ सिंधीपुर बहुत वर्ष है सेठी गुरुद्वार करी किंतु आमको सेठी नुहारे बसति स्थापन करोलिक नोटिस दी तेणुक से नोटिस अनुसार आम तार बाबद आमको जरदखल करूवा हेतु आम थाना केस देपर्यंत आम केस विचाराधीन आईकोर्टे रही से पर्यंत आम से गुंचा जीवना कि कौन सी प्रकार से आम उठबूना जदि हटा जाए तो आम आंदोलन करने को बाध्यता है। मोर ना है जमुती आम गाँव है सुलापाड़ी सुलापाड़ी आम घर घर रोचु दुई वर्ष है चाषवास करूँ दुई वर्ष है काऊँ से रोबू आम से जगह मटी चाड़ी आम जीवन अन्य गाँव मन के आम असुविधा रोबू से लोक अन्य गाँव मन को गल घर दुआर बांधा को जगह देना आम जगह मटी चाड़ी करें केम सीना अवस्था बंचलु आम पिला छुआ के बचे से ए दुई वर्ष हिट रोचु आम से जगह आम जीवन गले जीव सीना आम से जगह छाड़बूना आम आई कोर्ट में लगीचु से कोर्ट जोटा कहले से आम मानु पूर्व पुरुष आम राम दादी मान चाड़ी पलाई से जगार आम जाइु एम जाए चाष कर सीट रोबू किए तो आंध्र किए तो कड़े जोते जले जोते आम सब एकाठी हो आसीचु आम से जगह पाई आम से जगह छाड़बू ना आम से जगह आम जीवन गल जीव से जगह पाई आम लोड़ लोड़ी थी आम से जगह छाड़बू ना। हाल रे वर्तमान जो जमी गुड़िक व्यवहृत अवस्था बढ़ी रही से सब जमी तांकु दिया जाऊ बोली हाल विस्थापित संघर सभापति त्रिलोचन मुदुली संपादक ज्योति टाकिरी लक्ष्मण हियाल अर्जुन रोड़ाई प्रमुख कहते सेमिलीगुड़ू दशरथ माछ रिपोर्ट एवं आज पूरा देशी माछ आनी चिकेन कसा खाली लेग पीस आनी बोहूर आज बर बाजिब पिज काटब रसुण छड़ेब अदा छेचब नख खाली रही आज समस्त अंगुड़ी चटी खाइबे बिना पिज अदा रसुण मसलार जहा तो लगे खाओ खाओ अरे वाह सुगंध जमिति स्वाद भी सेमिति बढ़िया लागुची एथिरे प्यूरो प्याज अदा रसुण सब मसला पड़ी जेउथिरे कोनोसी प्रिजर्वेटिव्स नहीं प्यूरो मसाला टेस्ट द प्योर।